ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଲାଇଫଷ୍ଟକ୍ ଜେନକ୍ସରୁ ଅଜିତ ମହାନ୍ତି। ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଇନଫର୍ମେସନ୍ ଦେଉଛି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଭାବରେ ଏଇ ଅର୍ଚାର୍ଡ଼ଟି ହେଇଛି। ଏଇଟା ହେଉଛି HRMN99, ଯାହାକୁ ହରିମନ୍ ସାର୍ ସାର୍ ଆକୁ ଡେଭଲପ୍ କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଗଛ କେମିତି ବଢ଼ିଛି, କେମିତି ଫ୍ରୁଟିଂ କରେ। ବହୁତ ଲୋକଙ୍କ ମନରେ ସନ୍ଦେହ ଅଛି ଯେ HRMN99 କେମିତି ଫ୍ରୁଟିଂ କରେ, କେମିତି କଲର୍ ତା ଫ୍ରୁଟ୍ର କଲର୍ କେମିତି, ଗଛ କେମିତି ହୁଏ, କେତେ ସାଇଜ୍ର ହୁଏ। ଏବଂ ମୁଁ ଆଉ ଗୋଟେ ତଥ୍ୟ ମୋତେ ଦେଉଛି, ବହୁତ ଲୋକ HRMN99 ବିକୁଛନ୍ତି। ଓନ୍ଲି ଆପଣ ଯେଉଁମାନେ ଅଥରାଇଜ୍ଡ ସେଣ୍ଟର କିମ୍ବା ଆପଣ ହରିମନ୍ ଶର୍ମାଙ୍କଠାରୁ ଡାଇରେକ୍ଟଲି ଆପଣ ନିଅନ୍ତୁ HRMN99। ବହୁତ ଲୋକ HRMN99 କହିକରି 800 ଗଛ ବିକୁଛନ୍ତି, ଯେଉଁଟାକି ଆପଣଙ୍କର ଗଛ ହଟ୍ କ୍ଲାଇମେଟ୍ କଣ୍ଡିସନରେ ହେବ ନାହିଁ। କାରଣ HRMN99 ହିଁ ଖାଲି ଓନ୍ଲି ଗୋଟିଏ ଗଛ ଯିଏକି ଆପଣଙ୍କର ହଟ୍ କ୍ଲାଇମେଟ୍ କଣ୍ଡିସନରେ ହୁଏ। ତେଣୁ ଆପଣଙ୍କର ଯେହେତୁ ସେମାନେ HRMN99 କହିକି ବିକୁଛନ୍ତି, ଏଇଟା ଅଲରେଡ଼ି ପ୍ୟାଟେଣ୍ଟ ହେଇଛି ଏବଂ ଏଇଟା ହେଉଛି ଆପଣଙ୍କର NIC ଦ୍ୱାରା ଏଇଟାକୁ ପ୍ୟାଟେଣ୍ଟ କରାହେଇଛି ଏବଂ କରାହେଇଛି। ତେଣୁ ଏଇଟାକୁ କୌଣସି ଲୋକ ବାହାର ଲୋକ ବିକିପାରିବେ ନାହିଁ। ଡାଇରେକ୍ଟଲି ଆପଣ HRMN99 ଆପଣ ହରିମନ୍ ବାବୁଙ୍କଠୁ ନେଇପାରିବେ କିମ୍ବା ତାଙ୍କର ଅଥରାଇଜ୍ ସେଣ୍ଟରଠୁ ଆପଣ ନେଇପାରିବେ। ତେଣୁ ଆପଣ ଠକାମିରେ ପଡ଼ନ୍ତୁ ନାହିଁ, ବହୁତ ଲୋକ ଠକୁଛନ୍ତି। ଦେଖନ୍ତୁ ଗଛ ଗୁଡ଼ା କେମିତି ବଢ଼ିଛି, କେମିତି ଫୁଟିଂ କରୁଛି, ତା କଲର୍ କେମିତି ଆସେ। ବହୁତ ଲୋକଙ୍କ ମନ ଭିତରେ ବହୁତ ପ୍ରକାର ସନ୍ଦେହ ଥାଏ ଯେ କେମିତି ଆର ଫଳ ଆସିବ, କେମିତି ଆସିବ। ଦେଖନ୍ତୁ